ନମସ୍କାର, ମୁଁ ଅଞ୍ଜଳି, ରିଏଲି ଏମିକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ପ୍ରସ୍ତୁତ କରିବି ମିଠା ପୋଙ୍ଗଲ। ମିଠା ପୋଙ୍ଗଲ ବା ସୁଇଟ୍ ପୋଙ୍ଗଲ ପାଇଁ ମୁଁ ନେଇଛି ଅଧା କପ୍ ମୁଗ ଡାଲି। ତାକୁ ଏମିତି ଶୁକା କଡ଼େଇରେ ଭାଜି ନେଉଛି। ଏହା ଏକ ସାଉଥ୍ ଇଣ୍ଡିଆନ୍ ଡିଶ୍। ୟାକୁ ମକର ସଂକ୍ରାନ୍ତିରେ ଭୋଗ ଲଗାନ୍ତି। ମୁଁ ଗୋଟେ ମୋର ତେଲୁଗୁ ସାଙ୍ଗଙ୍କ ପାଖରୁ ଏଇ ଡିଶ୍ଟି ଶିଖିଥିଲି, ଭାବିଲି ଆପଣଙ୍କ ସହିତ ସେୟାର କରିବି। ଆମର ମୁଗ ଭଜା ହେଇଗଲାଣି। ମୁଗ ହାଲକା ବାସ୍ନା ଆସିବା ପର୍ଯ୍ୟନ୍ତ ଭଜା ହେବ। ମୁଁ ଏବେ ତାକୁ ଅଜାଡ଼ି ନେଉଛି ଧୋଇବା ପାଇଁ। କଡ଼େଇରେ ଦେଉଛି 1 ଚାମଚ ଘିଅ, କିଛି କାଜୁ ଆଉ କିଛି କିସମିସକୁ ଭାଜି ନେଉଛି। ଅଧା କପ୍ ମୁଗ ଡାଲିରେ 1 କପ୍ ଚାଉଳ ନେଉଛି। ତାକୁ ମୁଁ ଏବେ ପରିଷ୍କାର କରି ଧୋଇ ନେବି। ମୁଁ ଏଇ କପ୍ରେ ଚାଉଳ ନେଇଥିଲି ଆଉ ଅଧା କପ୍ ମୁଗ ନେଇଥିଲି, ସେଥିପାଇଁ ମୁଁ ନେଉଛି 4 ଗିନା ପାଣି ଆଉ 1 ଗିନା କ୍ଷୀର। 4ଟା ଦେଉଛି ଗୁଜୁରାତି ଫଟେଇକି, ଅଳ୍ପ ଲୁଣ। ଫୁଟିଗଲା ପରେ ସେଥିରେ ଚାଉଳ ଆଉ ମୁଗ ଡାଲିକୁ ଦେବି। ପାଣି କ୍ଷୀର ଆମର ଫୁଟିଗଲାଣି, ମୁଁ ସେଥିରେ ମୁଗ ଆଉ ଚାଉଳକୁ ଦେଉଛି। ସେଥିରେ ଦେଉଛି କିଛି ନଡ଼ିଆ କୋରା। ତାକୁ ଭଲକି ଗୋଳେଇ ନେଉଛି। ପ୍ରେସର କୁକରକୁ ମୁଁ ଏବେ ବନ୍ଦ କରୁଛି। ଅନ୍ରେ ଦେବି 1 ସିଟି, ସିମ୍ରେ 2ଟା ସିଟି। ପୋଙ୍ଗଲ ପାଇଁ ମୁଁ ନେଇଛି 1 ଗିନା ଗୁଡ଼ ଆଉ ସେଥିରେ ଦେଉଛି ଅଧା ଗିନା ପାଣି। ଗୁଡ଼ ଆଉ ପାଣିକୁ ମୁଁ ଭଲ ଭାବରେ ଫୁଟେଇ ନେଉଛି। ପୋଙ୍ଗଲରେ ଦେବା ପାଇଁ ଆପଣ ଆପଣଙ୍କ ହିସାବରେ ମିଠା ନେଇପାରିବେ। ଯଦି ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରିବାକୁ ଅନୁରୋଧ ରହିଲା। ଏବେ ଦେଖିବା ଚାଉଳ ମୁଗ ଆମର ସିଝିଲାଣି କି ନାହିଁ। ଚାଉଳ ମୁଗ ଭଲ ଭାବରେ ସିଝି ଯାଇଛି। ଆଗରୁ ପ୍ରସ୍ତୁତ କରି ରଖିଛି ଯେଉଁ ଗୁଡ଼, ସେଥିରେ ମୁଁ ଛାଣିକି ଦେଇ ଦେଉଛି। ଭାଜିକି ରଖିଥିବା କାଜୁ କିସମିସ, କିଛି ଗୁଜୁରାତି ଗୁଣ୍ଡ, 4ରୁ 5 ଚାମଚ ଗୁଆ ଘିଅ। ତାକୁ ଭଲ ଭାବରେ ମିଶାଇ ନେଉଛି। ଏବେ ଆମର ପ୍ରସ୍ତୁତ ହୋଇଗଲା ମିଠା ପୋଙ୍ଗଲ। ଆପଣମାନଙ୍କୁ ମୋ ଭିଡ଼ିଓଟି କିପରି ଲାଗିଲା କମେଣ୍ଟ କରି ଜଣାନ୍ତୁ। ପୁଣି ଥରେ ଦେଖା ହେବ ଆଉ ଏକ ନୂଆ ଭିଡ଼ିଓରେ। ରହୁଛି, ନମସ୍କାର।